ଆଜିର ଦିନ ବହୁତ ଭଲ ଥିଲା। ଆଜି ମୁଁ ପ୍ରତ୍ୟେକଟି କାମ ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସର ସହିତ କରିବାକୁ ଚେଷ୍ଟା କରୁଥିଲି। ଆଜି ଦିନରେ ମୁଁ ଯାହା ବି ଜାଣିଲି, ଯାହା ବି ଶିଖିଲି, ଯାହା ବି ଅନୁଭବ କଲି, ନିଶ୍ଚିତ ମୋ ଜୀବନରେ ସେଇଟା କାମରେ ଆସିବ। ଯାହା ବି ମୋ ସହିତ ହୋଇଥାଏ ତାହା ମୋ ଭଲ ପାଇଁ ହୋଇଥାଏ। ମୁଁ ସମସ୍ତଙ୍କୁ ଭଲ ପାଇଥାଏ ଏବଂ ସମସ୍ତେ ମୋତେ ମଧ୍ୟ ଭଲ ପାଇଥାନ୍ତି। କେହି ମୋର ଶତ୍ରୁ ନୁହନ୍ତି, ସମସ୍ତଙ୍କୁ ମୁଁ ମୋର ମିତ୍ର ବୋଲି ଭାବିଥାଏ। ଅଜାଣତରେ କେହି ବି ଯଦି ମୋ ସହିତ କୌଣସି ଭୁଲ କରିଛି, ତାଙ୍କ ପାଇଁ ମୋ ହୃଦୟରେ କୌଣସି ବି ଘୃଣା ନାହିଁ। ଆଜି ଯେଉଁମାନେ ବି ମୋର ସାଥିରେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ମୁଁ ସବୁବେଳେ ସମର୍ପଣ ରହିବି। ସେମାନଙ୍କ କାର୍ଯ୍ୟରେ ନିଜକୁ ସବୁବେଳେ ନିୟୋଜିତ କରିବି। ଆଜି ଯାହା ବି ମୋ ସହିତ ଘଟିଗଲା ସବୁ ଈଶ୍ୱରଙ୍କର ନିର୍ଦ୍ଦେଶରେ ଥିଲା ଏବଂ ଭବିଷ୍ୟତରେ ଏ ପ୍ରକାର ସମସ୍ତ ଘଟଣା ବା ଅଘଟଣ ପାଇଁ ମୁଁ ସବୁବେଳେ ନିଜକୁ ପ୍ରସ୍ତୁତ ରଖିବି। ଯାହାଫଳରେ ମୋର ଆସିବାକୁ ଥିବା ଭବିଷ୍ୟତ ଆହୁରି ଅଧିକ ଉଜ୍ଜ୍ୱଳମୟ ହୋଇଯିବ ଏବଂ ମଙ୍ଗଳମୟ ହୋଇଯିବ। ମୁଁ ବହୁତ ଖୁସି ଅଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ମୋ ଉପରେ କୌଣସି ପ୍ରକାର ବି ବୋଝ ନାହିଁ, ମୋତେ କୌଣସି ଚିନ୍ତା ମଧ୍ୟ ନାହିଁ। ମୋର ଶକ୍ତି ଅସୀମିତ ଅଟେ, ତେଣୁ ମୁଁ ମୋର କର୍ତ୍ତବ୍ୟ ପଥରେ ନିଜକୁ ସବୁବେଳେ ଆଗେଇ ରଖିବି। ମୁଁ ସବୁ ବନ୍ଧନରୁ ପୂର୍ଣ୍ଣ ରୂପରେ ମୁକ୍ତ ଅଟେ। ସମସ୍ତ ସୃଷ୍ଟି ମୋର ସହାୟକ ଅଟନ୍ତି। ମୁଁ ସମସ୍ତଙ୍କ ଠାରୁ ଅଲଗା ଅଟେ ଏବଂ ମୋର ପରିସ୍ଥିତି ସମସ୍ତଙ୍କ ଠାରୁ ଅଲଗା ଅଟେ। ମୁଁ କେବଳ ଏଇ ଶରୀର ଭିତରେ ଆବଦ୍ଧ ନୁହେଁ, ପୁରା ସଂସାରରେ ମୁଁ ଘୂରି ରହିଛି। ତେଣୁ ମୋ ପାଖରେ ଅନନ୍ତ ଶକ୍ତି ରହିଛି। ମୁଁ ମୋର ହୃଦୟର ପ୍ରତିଧ୍ୱନିକୁ ଶୁଣିପାରୁଛି। ମୁଁ ମୋର କର୍ତ୍ତବ୍ୟ ପଥରେ ସବୁବେଳେ ନିଜକୁ ସମର୍ପିତ ରଖିବି। ଆଜି ଦିନଟି ପାଇଁ ମୁଁ ଭଗବାନଙ୍କ ଠାରେ କୃତଜ୍ଞତା ଜଣାଉଛି ଏବଂ ପ୍ରାର୍ଥନା କରୁଛି କି ଆସନ୍ତାକାଲି ମୋ ପାଇଁ ସଂସାର ପାଇଁ ମଙ୍ଗଳମୟ ଏବଂ ଶୁଭମୟ ହେଉ।